एनएचएम अधीनस्थ आरबीएसके आसिस्टेंट मैनेजर को कला कारनामा सामना को आसी ऑफिस टेबल ले मद रखी पीवा सहित महिला को अश्लील भाषा प्रयोग करुथिबार ऑडियो फोटो एबे वायरल होउछि। पांचटी अधीन आसुथिबा स्वास्थ्य विभाग एही विचित्र चित्र गंजाम जिलार सामना को आसी जड़े जिला स्तरीय अधिकारी निज कार्यालय में मद पीवा सह महिला को अश्लील भाषा कथा हेबा एवं धमक देवा भली ऑडियो और फोटो एबे वायरल होबार लागिछि। तेबे एहाकु से खंडन करथिला बेले जिला स्वास्थ्य अधिकारी एही संपर्क रे अवगत थिबा एवं सेने एक तदंत कमिटी गठन कराई। गंजाम जिला एनएचएम अधीन आसुथिबा राष्ट्रीय बाल सुरक्षा कार्यक्रम एवं राष्ट्रीय किशोर स्वास्थ्य कार्यक्रम आसिस्टेंट मैनेजर संदीप मिश्र सार होती जड़े जिला स्तरीय पदाधिकारी हेले सार असल कारनामा एवं पदार पड़ हाट में गड़ुची। सार निज टेबुल मद बोतल रखी पीउथिबा और टेबुल गोड़ रखिथिबा फोटो भाइराल होउची। सारंकर केवल ऑफिस रे मद पीवा अभ्यास रही नुहे छड़ा बहु महिला ऑफिस मध्यरे अश्लील भाषा प्रयोग करी मध्य कथाबार्ता करछंती। एभली कार्य प्रतिदिन चलिथिले भी केही मुह खोलिबा को साहस करू नाहंती। सारकर एभली खराब व्यवहार बात पड़ी नाहंती सहकर्मी एवं अन्य कर्मचारी एपरिकि खोद जड़े फिजिओथेरापिस्ट को मध्य से अश्लील भाषा रे गालीगुलोज करबा एवं महिला को खराब व्यवहार करितबा जणा पड़िछि। ସେଇଥିରେ ଯେଉଁ ଫଟୋ ଆସିଛି ଇନକ୍ୱାରି କରିବେ ଏମିତିରେ ଅଫିସରେ ବସିବାର ଗୋଟେ ଫଟୋ ଅଛି ଆଉ ଡିଫରେଣ୍ଟ ଲୋକଙ୍କୁ ମିସ୍ବିହେଭ୍ ଦେଖେଇଛି ବୋଲିକିରି ବି ଲିଗେସନ୍ ଅଛି ଆଉ କିଛି ଝିଅଙ୍କୁ ବି ମୁଁ ଖରାପ କଥା କହୁଛି ବୋଲିକିରି ବି ଅଭିଯୋଗ ଅଛି। ମୁଁ ତ ସାର୍ ସେମିତି କାହାକୁ ଅଭିଯୋଗ କରିନି, ମୁଁ ସମସ୍ତଙ୍କ ସାଥିରେ ବହୁତ ଫ୍ରେଣ୍ଡଲି ଆଉ ଫ୍ରିଲି କାମ କରେ। ଆପଣମାନେ ତ ଆଗରୁ ବି ଜାଣିଥିବେ ଆଉ ଆହୁରି ବି ଗୋଟେ ଅଛି ହାର୍ଟ କେସ୍ରେ ଆମେ ଯେଉଁ ଅପରେସନ୍ କରିବାକୁ ଯାଇଛୁ ପଇସା ଖାଇ ଦେଉଛୁ ଇଏ କରୁଛୁ ବୋଲି ବି ଗୋଟେ ଅଛି। ଆମେ ହାର୍ଟ କେସ୍ ଯେବେ ଯେଉଁଠିକି ଯାଇଛି ଆସିଲା ପରେ ଆମର ମିଡ଼ିଆ ବ୍ରିଫିଙ୍ଗ ସବୁବେଳେ ହେଉଛି ଆଉ ଆଜି ଆମର ଇନକ୍ୱାରି ଅଛି ଯାହା ଇନକ୍ୱାରି ହେବ। ସାର୍ କିଛି ଆପଣଙ୍କ ନାଁରେ କିଛି ଫଟୋ ଭାଇରାଲ ହେଇଛି ଆଜ୍ଞା, ଯେ ଆପଣ ଅଫିସ ଭିତରେ ବସିକି ଅଫିସ ଆୱାରରେ ଡ୍ରିଙ୍କସ କରୁଛନ୍ତି? ନାଇଁ ନାଇଁ ଆଜ୍ଞା, ମୁଁ ଡ୍ରିଙ୍କସଟା ମୁଁ ଅଫିସ ଆୱାରରେ କେବେ ବି ଭିତରେ ବି ଅଫିସ ଭିତରେ ବି ଯେଉଁ ଫଟୋ ଆପଣ ଦେଖୁଛନ୍ତି ଏଇଟା ଆପଣଙ୍କର ଅଫିସ? ଆଜ୍ଞା। ଏବେ ଫଟୋ କାଟ ଆପଣଙ୍କ ନା ଫଟୋଟା ମୋର କିନ୍ତୁ ସାର୍ ଏଇ ଯେଉଁ ଗ୍ଲାସ୍ କଥା କହୁଛନ୍ତି ସେ ଫଟୋଟା ଯଦି ବି ସତ ଏଇଟା କି ଏଡ଼ିଟ୍ ହେଇଥାଇପାରେ କି କ'ଣ ଆଉ ସେ ଯେଉଁ କଥା ବି ଯେଉଁ ଫଟୋରେ ଯେଉଁ ଆପଣ ଯେଉଁଟା ଦେଖେଇଲେ ମୁଁ ମୋ ପୁରାଣ ପକେଇବି କହିପାରିବି ସେ ମଦ ମୋ ଜୀବନରେ ବି ମୁଁ ପିଏ। ସାର୍ ଆଉ ଏ ଫଟୋ ଟିକେ ଦେଖନ୍ତୁ, ଆଉ ଟିକେ ଫଟୋ ଦେଖନ୍ତୁ ଆପଣ ହୁଏତ ଏଡ଼ିଟ୍ କହିପାରିବେ ଆପଣଙ୍କର ଭାଇରାଲ ହେଉଥିବା ଫଟୋ? ଆଜ୍ଞା, ପାଞ୍ଚରୁ ସାତଟି ଆଠଟି ଫଟୋ ଏମିତି ଭାଇରାଲ ହେଉଛି ଆପଣ ନାଇଁ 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 ସାର୍ ଏ ନାହିଁ। ଆପଣଙ୍କର ସାର୍ ମାନେ ଡ୍ରରେ ମଧ୍ୟ ମଦ ବୋତଲ ଥିବାର ମଧ୍ୟ ସେଇଟା ସାର୍ ଯେହେତୁ ଦେଖନ୍ତୁ ଆପଣ ଡ୍ରରେ ମଦ ବୋତଲ କିଏ ଆଣିକିରି କ'ଣ କରିଥିବେ କି ଏ ଟେବୁଲ ଉପରେ ହେଇଥିବେ ଦେଖନ୍ତୁ। କିନ୍ତୁ ସାର୍ ଦେଖନ୍ତୁ ଏ ଫଟୋ ଦେଖନ୍ତୁ ସାର୍, ଆପଣ ଏ ଫଟୋ ଆମେ ମଧ୍ୟ ଦେଖାଉଛୁ ଆପଣ ଆଜ୍ଞା, ସେ ଫଟୋଟା ଆପଣ ବି ଦେଖାଉଛନ୍ତି ଏଯାକ କିଏ କ'ଣ କରିଥାଇପାରେ ଏଯାକ ମୁଁ ନାହିଁ ସାର୍। ଏ ଯେ ମଦ ପିଇବାର ସାର୍ ଯେଉଁ ଡ୍ରିଙ୍କ କରୁଥିବାର ଫଟୋ ଅଫିସ ଭିତରେ ଏଇଟା ଆପଣଙ୍କୁ କେତେ କ'ଣ ଖଣ୍ଡନ କରିବେ ନା? ଆଜ୍ଞା ଖଣ୍ଡନ କରୁଛି, ମୁଁ ଏ ମଦ ମୋ ଜୀବନରେ ମୁଁ କେବେ ପିଏ ନା। ଏ ବ୍ୟକ୍ତି ଜଣଙ୍କ ଆପଣ ନା? ଆଜ୍ଞା ଫଟୋଟା ତ ମୋର ଦେଖୁଛି। ଏ ଫଟୋରେ ଆପଣ କ'ଣ ଭିନ୍ନ କ'ଣ ଦେଖୁଛନ୍ତି? ଆଜ୍ଞା ଆପଣ ଏ ଫଟୋରେ ଅଲଗା କିଛି କ'ଣ ଦେଖୁଛନ୍ତି ଯେ ଆପଣ ଡ୍ରିଙ୍କସ କରୁଛନ୍ତି ନା କରୁନାହାନ୍ତି? ଏ ଫଟୋରେ କ'ଣ ଦେଖା ନା? ନାଇଁ ଦେଖା ତ ଯାଉଛି, କିନ୍ତୁ ସାର୍ ମୁଁ ଡ୍ରିଙ୍କସ ଏଇ ମଦ ମୋ ଜୀବନରେ ମୁଁ କେବେ କରିନି, ଯେକୌଣସି ଭଗବାନଙ୍କର ଆଣିକି ଯାହା ବି କରେ ସାର୍। ଆଉ ଗୋଟିଏ ଫଟୋ ବି ଦେଖାଉଛନ୍ତି ଆପଣ, ଆପଣଙ୍କର ନାଁରେ ଯଦି ଗୋଟିଏ ଫଟୋ ଯଦି ଭାଇରାଲ ହେବ ସାର୍ ସେଇଟା ହୁଏତ ଏଡ଼ିଟ୍ ହେଇଥାଇପାରେ କ'ଣ କହିପାରିବା ଆମେ, କିନ୍ତୁ ଯେହେତୁ ପାଞ୍ଚରୁ ସାତଟି ଫଟୋ ଭାଇରାଲ ହେଉଛି ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଫଟୋ ଆମେ ଦେଖୁଛୁ ସାର୍। ଗୋଟେ କଥା ମୁଁ କହୁଛି, ଏ ଯେଉଁ ସବୁ ଜିନିଷ ମୋ ନାଁରେ ଗୋଟେ ଫସେଇବା ପାଇଁ ବୋଲିକିରି ଯିଏ ବି ଗୋଟେ କପଳ କଳ୍ପିତ ହେଲା, ଆଉ ଇନକ୍ୱାରି ହେବ, ଇନକ୍ୱାରିରେ ଆଜି ଇନକ୍ୱାରି ଅଛି ଆଜ୍ଞା। ମୁଁ ତ ସାର୍ ଆଉ ଜାଣିନି, ଆଜି ଏବେ ଆମର 20 ଜଣଙ୍କୁ ଡାକିଛନ୍ତି ନାଇଁ, ମୁଁ ତ ସାର୍ କାହାକୁ ସାର୍। ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ RBSQI ର ମ୍ୟାନେଜର ଯିଏ ରହିଛନ୍ତି ସାର୍, ସେ କିଛି ଆଲକୋହଲ ଡ୍ରିଙ୍କ କରୁଥିବାର ଅଫିସର ଫଟୋ ଭାଇରାଲ ହେଇଛି, ଏପରିକି ସାର୍ ସେ ତାଙ୍କର ସହକର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବ୍ୟବହାର ଖରାପ କରୁଛନ୍ତି, ଭିଡ଼ିଓ କଲ୍ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ କରୁଛନ୍ତି, କ'ଣ କହିବେ ସାର୍? ହଁ ଏବେ ସାର୍ ମୁଁ ଇଏ ପାଇଛି, କମ୍ପ୍ଲେନ୍ ପାଇଛି ଅଲରେଡ଼ି, ସେ ଭିଡ଼ିଓ ବି ମୋ ପାଖକୁ ଆସିଛି, ମୁଁ ବି ଦେଖିଛି।
ଦେଖି ସାରିଲା ପରେ ମୁଁ ତାକୁ ସୋକଜ ବି କରିଛି, ତା'ର ସେ ଉତ୍ତର ବି ଦେଇଛି। ତାପରେ ମୁଁ ଏଡିଏମ୍ ଏଫିଡାବ୍ଲୁଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି କରିଛି ଏନକ୍ୱାରି କରିବା ପାଇଁ। ତ ଆମେ ମୁଁ କେବଳ ଅପେକ୍ଷା କରିଛି କେବଳ ଏନକ୍ୱାରି ରିପୋର୍ଟକୁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଆମେ ତା ବିରୋଧରେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର କରିବୁ। ସେ ଭିଡ଼ିଓ ଆସିଛି, ମୋ କମ୍ପ୍ଲେନ୍ ଆସିଛି, ଭିଡ଼ିଓ ବି ଆସିଛି। ମୁଁ ତାକୁ ଗୋଟେ ଦୁଇଟା କଥାରେ ସୋକସ୍ କରିସାରିଛି ଅଲରେଡ଼ି, ତା'ର ପାର୍ ବି ମୁଁ ତାକୁ ତେଣୁ କରିଛି। ୱି ହାଭ୍ ଟେକନ୍ ଆଡିକ୍ୱେଟ୍ ଆକ୍ସନ୍ ଏଗେନ୍ଷ୍ଟ ହିମ୍ ଅଲରେଡ଼ି। ଆମେ ଅପେକ୍ଷା କରିଛୁ କେବଳ ଇନକ୍ୱାରି ରିପୋର୍ଟ ପାଇଁ। ଦି ମୋମେଣ୍ଟ ରିପୋର୍ଟ କମ୍ସ ୱିଲ୍ ଟେକ୍ ଇମିଡ଼ିଏଟ୍ ଆକ୍ସନ୍ ଏଗେନ୍ଷ୍ଟ। ଜିଲ୍ଲାପାଳ ବି କିଛି ବିଷୟ ହଁ ଜିଲ୍ଲାପାଳ ମୋତେ ବି ଏଇ କଥା କହିଛନ୍ତି, ମୋତେ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି କରିବା ପାଇଁ। ମୁଁ ଚେଷ୍ଟା କରୁଛି ଯେତେ ତନ୍ତ୍ର ପାରିବା ତାକୁ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ତାପରେ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଥ୍ୟାଙ୍କ ୟୁ ସାର୍। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।